ତତେ ଯଦି ମୋ ଭଉଣୀର ସାଙ୍ଗ ହବାର ଅଛି ତାହେଲେ ଆଜି ଦିନକୁ ଆମକୁ ଖୋଇବାକୁ ପଡିବ। ହେଲେ କଣ ପାଇଁ? ସାଙ୍ଗ ହବାର ଅଛି କି ନାଇଁ କହ? ତାହେଲେ ଠିକ ଅଛି, ଶୀଘ୍ର ଆସ। ଏଇଠି ବସ, ମୁଁ ତମ ନାଗି ଖାଇବା ବନଉଛି। ହଉ ଜଲ୍ଦି ବନେଇକି ଆଣ। ଆଜି ଏମିତି ଭାବରେ ଖାଇବା ବନେଇବି ଚମ୍ପା ଭଉଣୀ ପୁରା ହାତକୁ ଚାଟି ଚାଟି ଖାଇବା। ବାସ୍ ଏବେ ମସଲା ଟିକେ ପକେଇ ଗୋଳେଇ ଦେବା। ଏବେ ଖାଇବା ହେଇଗଲା, ଯାଉଛି ଚମ୍ପା ଆଉ ତା ଭଉଣୀ ଖାଇବାକୁ ଦେବି। ଦିଦି ମୁଁ କଣ ପାଇଁ ଏ ମୋଟା ସାଙ୍ଗ ହେବି? ଚୁପ୍, ତତେ ଫ୍ରିରେ ଖାଇବାର ଅଛି କି ନାହିଁ? ଏବେ ଗରମ ଗରମ ଖାଇବା ହେଇଗଲା, ଇଏ ନିଅ ଖାଇକି କୁହ ମତେ କେମିତି ଲାଗୁଛି। ଆରେ ତମେ ଦି ଜଣ ମତେ ଏମିତି କଣ ଅନେଇଛ? ଖାଇବା ଆରମ୍ଭ କର। ଚାଲିଛି ମା, ଏବେ ଆମେ ଖାଇବା। ଆରେ ବା, ମୋଟା ହାତର ତ ପୁରା ଯାଦୁ ଅଛି, ଖାଇବାଟା ପୁରା ମସ୍ତ ହେଇଛି। ଇଏ ନିଅ, ଆଉ କୋଉ ଦିନ ଆସିବ? ମୋଟା ଖାଇବା ତ ତୁ ବଢିଆ ମଜାରେ ବନଉଛୁ। ଚିନ୍ତା କରୁଛୁ କାହିଁକି? ଆମେ ଆସିବୁନୁ କି? ଆରେ ଏତେ ଭାବୁଛୁ କଣ? ଆମେ କାଲି ଆସିବୁ ପରା। ସତରେ କାଲି ଆସିବ ତ? ଆରେ ହଁ ହଉ ତାହେଲେ ଆମେ ଯାଉଛୁ, କାଲି ଆସିବୁ। ବାଏ ବାଏ। ବାଏ ବାଏ। ପ୍ରଥମେ ସାଙ୍ଗ, ତାପରେ ମାଣ୍ଡୁ, ତାପରେ ବହୁତ କିଛି।